ପୁଣି ଥରେ ଚର୍ଚ୍ଚାକୁ ଆସିଛି ପୁରୀର ଜଗନ୍ନାଥ ମନ୍ଦିର। ଏଥର କିନ୍ତୁ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ରହସ୍ୟକୁ ନେଇ ଆମ ଓଡ଼ିଶାରେ ବହୁତ ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ପରେ ଉଠିଛି ବଡ଼ ବିବାଦ। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ, ବର୍ଷ ବର୍ଷ ଧରି ବନ୍ଦ ରହିଥିବା ରତ୍ନଭଣ୍ଡାର କ'ଣ ସତରେ ଖୋଲିବ? କ'ଣ କ'ଣ ରହିଛି ରତ୍ନଭଣ୍ଡାର ଭିତରେ? କେହି କେହି ଏମିତି ବି କୁହନ୍ତି, ଅନନ୍ତନାଗ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଜଗି ରଖିଛନ୍ତି। ଭଣ୍ଡାରର କାନ୍ଥରେ କାନ ଦେଲେ ଶୁଭୁଛି ସୁ ସୁର ଗର୍ଜନ। ତା ସହିତ ଆଉ କିଛି କଥା ବି ଶୁଣିବାକୁ ମିଳେ କି ରତ୍ନଭଣ୍ଡାର ପାଖରେ ଦିଆଯାଇଥିବା ମହାପ୍ରସାଦ ସକାଳୁ ନଥାଏ। ଏମିତି ଅନେକ ରହସ୍ୟକୁ ନେଇ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଖୋଲିଗଲା ରତ୍ନଭଣ୍ଡାରର ରହସ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। 34 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ। ଜଗମୋହନ ମରାମତି ସରିବା ପରେ ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଛି। ମହଣ ମହଣ ସୁନା ଅଳଙ୍କାରରେ ଭରି ହୋଇଥିବା ରତ୍ନଭଣ୍ଡାରର କବାଟ ଖୋଲିବାକୁ ଯାଉଛି। ଏହିସବୁ ସୁନା ଅଳଙ୍କାର ଚାରୋଟି ଭଣ୍ଡାର ଘରେ ଅଛି। ରତ୍ନଭଣ୍ଡାରକୁ ଦୁଇ ଭାଗରେ ଭାଗ କରାଯାଇଛି, ଭିତର ଭଣ୍ଡାର ଘର ଆଉ ବାହାର ଭଣ୍ଡାର ଘର। ପ୍ରଥମ ଦୁଇଟି ଭଣ୍ଡାର ଘରେ ମହାପ୍ରଭୁଙ୍କ ଦୈନନ୍ଦିନ ଅଳଙ୍କାର ଆଉ ସୁନାବେଶ ସମୟର ଅଳଙ୍କାର ରହିଛି। ତେବେ ଭିତରର ରତ୍ନଭଣ୍ଡାର ଆଜି ଯାଏଁ ବନ୍ଦ ରହିଛି। କିମ୍ବଦନ୍ତୀ ଅନୁସାରେ ପୂର୍ବ କାଳରୁ ରାଜାମାନେ ଯୁଦ୍ଧରେ ବିଜୟ ହୋଇ ସୁନା ଅଳଙ୍କାର ଆଣୁଥିଲେ, ଯାହାକୁ ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଥିବା ସିନ୍ଦୁକରେ ରଖାଯାଉଥିଲା। ମାଦଳା ପାଞ୍ଜି ଅନୁସାରେ ଯଦି ଆମେ ଦେଖିବା, ରାଜା ଅନଙ୍ଗ ଭୀମଦେବ 2,50,000ର ମଢ଼ା ସୁନା ପ୍ରଭୁ ଜଗନ୍ନାଥଙ୍କ ଗହଣା ତିଆରି କରିବାକୁ ଦାନ କରିଥିଲେ, ଯାହା ହୁଏତ ଏହି ରତ୍ନଭଣ୍ଡାର ଘରେ ଥାଇପାରେ। ଓଡ଼ିଶାର ସୂର୍ଯ୍ୟବଂଶୀ ଶାସକମାନେ ପ୍ରଭୁ ଜଗନ୍ନାଥଙ୍କୁ ମୂଲ୍ୟବାନ ସୁନା ଅଳଙ୍କାର ଦାନ କରିଥିଲେ, ଯାହା ଏହି ଘରେ ଥାଇପାରେ ବୋଲି ଅନୁମାନ କରାଯାଏ। ତା ସହିତ ଜଗନ୍ନାଥ ମନ୍ଦିରରେ ଥିବା ଦିଗ୍ବିଜୟ ଦ୍ୱାରରେ ଖୋଦିତ ହୋଇଥିବା ଲିପି ଅନୁସାରେ 1466 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବଙ୍କ ବିପୁଳ ସୁନା ଗହଣା ପ୍ରଭୁ ଜଗନ୍ନାଥ ନିକଟରେ ସମର୍ପଣ କରିଥିଲେ। ଏମିତି ହିଁ ଅନେକ ସୁନା ଗହଣା ଏହି ରତ୍ନଭଣ୍ଡାରରେ ରହିଥିବାର ଅନୁମାନ କରାଯାଉଛି। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 26, 27 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ବୋଲି କୁହାଯାଉଥିଲା, କିନ୍ତୁ କିଛି କାରଣ ପାଇଁ ଏହାକୁ ଖୋଲା ଯାଇନଥିଲା। ବର୍ତ୍ତମାନ ଏହି ରତ୍ନଭଣ୍ଡାରଟି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଖୋଲିବ ବୋଲି ଅନୁମତି ମିଳିଛି। ଆଇନ ବିଭାଗ ପକ୍ଷରୁ ଗୋଟେ ଚିଠି ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଆସିଛି ବୋଲି ଜଣାପଡ଼ିଛି। ଅଳଙ୍କାର ତାଲିକା ଅନୁସାରେ ଯଦି ଦେଖିବା, ତାହେଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ରହିଛି 598 ପ୍ରକାରର ହୀରା, ନୀଳା, ମୋତି, ମାଣିକ୍ୟର ଅଳଙ୍କାର। ତା ମଧ୍ୟରୁ 31 ପ୍ରକାର ଅଳଙ୍କାରକୁ ବିଭିନ୍ନ ଯାନିଯାତ୍ରାରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଥାଏ। ଆଉ ବଳକା ଅଳଙ୍କାରକୁ ଭିତର ଭଣ୍ଡାର ଘରେ ରଖାଯାଇଛି। ତେବେ ଏତେ ପରିମାଣରେ ଥିବା ଅଳଙ୍କାର ରତ୍ନଭଣ୍ଡାରକୁ କେମିତି ଆଉ କେତେ ସୁରକ୍ଷା ଢଙ୍ଗରେ ଯାଞ୍ଚ କରାଯିବ, ଆସନ୍ତା ମାସର ପ୍ରଥମ ସପ୍ତାହରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣ ଆମ ସହ ଏମିତି ହିଁ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣ ରତ୍ନଭଣ୍ଡାର ଉପରେ ଆସିବାକୁ ଯାଉଥିବା ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।